ପ୍ରିୟ ଦର୍ଶକ ବନ୍ଧୁ, ବାସ୍ତୁ ଆଣ୍ଡ ମେଡ଼ିକାଲ ଆଷ୍ଟ୍ରୋଲୋଜିର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ବିଦ ଡକ୍ଟର ବିନୋଦ କୁମାର ନନ୍ଦୀ। ଦର୍ଶକ ବନ୍ଧୁ, 2023 କିପରି ଯାଇଛି ତା ତ ଆପଣମାନେ ନିଶ୍ଚିତ ଭାବରେ ଅନୁଭବ କରୁଥିବେ। ଆଜି ଆମେ 2024ରେ ପଦାର୍ପଣ କରିବାକୁ ଯାଉଛେ। ତେଣୁ 2024ର ଗ୍ରହ ସ୍ଥିତି ଏବଂ ଯେଉଁ ପରିବେଶର ସ୍ଥିତି ରହିଛି ତାହା କିପରି କଟିବ, ଆମେ ସେ ବିଷୟରେ ଜାଣିବାକୁ ଯିବା, ବିଚାର କରିବାକୁ ଯାଉଛେ। ଦର୍ଶକ ବନ୍ଧୁ, ପ୍ରତି ମାସ ଆମେ ସଂକ୍ରାନ୍ତିକୁ ସଂକ୍ରାନ୍ତି ନେଇ ଯେଉଁ ନକ୍ଷତ୍ରଗତ ରାଶିଫଳ ଆମର ଚାଲିଛି, ସେ ବିଷୟରେ 2024ର ଫଳାଫଳକୁ ଆମେ କେବଳ ସଂକ୍ଷିପ୍ତରେ ଆଜି ଆମେ ବିଚାର କରିବାକୁ ଯାଉଛେ, କେବଳ ରାଶି ଉପରେ। କାରଣ ନକ୍ଷତ୍ର ଉପରେ ବିଚାର କରିବା ବହୁତ, ଯେହେତୁ ମାସକୁ ମାସ ଆମର ଚାଲିଛି। ତେଣୁ ନକ୍ଷତ୍ରଗତ ରାଶିଫଳକୁ ନିୟମିତ ଭାବରେ ଆପଣ ଦେଖନ୍ତୁ, ଆପଣଙ୍କର ମତାମତ ଆମକୁ ନିଶ୍ଚିନ୍ତ ଭାବରେ ଜଣାନ୍ତୁ। ଦର୍ଶକ ବନ୍ଧୁ, ଆଜି ଆମେ ବିଚାର କରିବାକୁ ଯିବା 2024 ମସିହା ଆମର କିପରି କଟିବ। ସର୍ବପ୍ରଥମେ ଆମେ ବିଚାର କରିବା ଦର୍ଶକ ବନ୍ଧୁ ମେଷ ରାଶି ବିଷୟରେ। ମେଷ ରାଶି 2024 ମସିହା ମେ ମାସ ପର୍ଯ୍ୟନ୍ତ ବହୁତ ଅଶୁଭ ଫଳ ରହିବ ଆଜ୍ଞା। କାରଣ ଆପଣଙ୍କର ଜନ୍ମରେ ରହିଲେ ବୃହସ୍ପତି, ଆପଣଙ୍କର ୟୁରେନସ୍ ଇନ୍ଦ୍ର ରହିଲେ, ଷଷ୍ଠରେ ରହିଲେ ଆପଣଙ୍କର କେତୁ ଏବଂ ଦଶମରେ ଏକାଦଶରେ ଆପଣ ରହିଲେ ଶନି, ଦ୍ୱାଦଶରେ ରହିଲେ ରାହୁ, ଯାହାଦ୍ୱାରା ଆପଣଙ୍କର କର୍ମକ୍ଷେତ୍ରରେ ଯଦିଓ କିଛିଟା ସ୍ଥିରତା ରହିଛି, କିନ୍ତୁ ମାନସିକ ସ୍ତରରେ ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ କିଛିଟା ଗଡ଼ବଡ଼ ରହିବ। ନୂତନ ଯାନବାହନ, ଭୂ ସମ୍ପତ୍ତି କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ କିଛିଟା ତ୍ରୁଟି ଦେଖାଦେବ। ବନ୍ଧୁ ବିରୋଧ ଲାଗି ରହିବେ, ଶତ୍ରୁ ବୃଦ୍ଧି ଲାଗି ରହିବେ। କୌଣସି ତନ୍ତ୍ର ଭୂତାଣୁଜନିତ କଷ୍ଟ ଆପଣଙ୍କୁ ନିଶ୍ଚିତ ଭାବରେ ଆପଣ ଅନୁଭବ କରିବାକୁ ଯାଉଛନ୍ତି। ତା ସହିତ କୌଣସି ଗୁପ୍ତ ଶତ୍ରୁ ଦ୍ୱାରା ପ୍ରତିଘାତ ଆସିବାର ମଧ୍ୟ ସମ୍ଭାବନା ରହୁଛି ଆଜ୍ଞା। ସାମୟିକ ଦୁର୍ଘଟଣା ଏବଂ ପାରିବାରିକ ସମସ୍ୟା ନେଇ ଆପଣ ଟିକେ କଷ୍ଟ ଅନୁଭବ କରିବେ ଦର୍ଶକ ବନ୍ଧୁ। କିନ୍ତୁ କର୍ମକ୍ଷେତ୍ରର ସ୍ଥିରତା କିଛି ମାତ୍ରାରେ ଆପଣ ବଜାୟ ରଖିବେ। ଚାକିରି କ୍ଷେତ୍ରରେ ଉନ୍ନତି ନହେଲେ ବି, ଆପଣଙ୍କର ପଦୋନ୍ନତି ନହେଲେ ବି ସ୍ଥିରତା ବଜାୟ ରଖିବେ। କିନ୍ତୁ ବିଦେଶ ଯାତ୍ରା, ବିଦେଶ ପୁଞ୍ଜି ବା କୌଣସି ସେୟାର ବଜାର କ୍ଷେତ୍ରରେ ମଧ୍ୟ କିଛିଟା ପ୍ରତିବନ୍ଧକ ରହିବ। ରାଜନୈତିକ କ୍ଷେତ୍ରରେ କିଛିଟା ହଟଚମଟ ଲାଗି ରହିବ, ଯାହାକି ଅପଦସ୍ଥ କିମ୍ବା ଶତ୍ରୁତା ନେଇ କିଛିଟା ବିଚଳିତ ଦେଖାଦେବାର ମଧ୍ୟ ସମ୍ଭାବନା ରହୁଛି। ଏବର୍ଷର ସ୍ଥିତି ଅନୁସାରେ ଯଦି ଆମେ ବିଚାର କରିବା, ମେ 1-5 ପରଠାରୁ ବୃହସ୍ପତି ଆପଣଙ୍କର ମେଷ ରାଶିରୁ ବୃଷ ରାଶିକୁ ଗମନ କରିବେ। ମେ ମାସ ପରଠାରୁ ଆପଣଙ୍କୁ କିଛିଟା ପରିବର୍ତ୍ତନ ଯୋଗ ନିଶ୍ଚିନ୍ତ ଭାବରେ ଆସିବ ଆଜ୍ଞା। ବିବାହ ଆଦି ମଙ୍ଗଳିକ କ୍ଷେତ୍ରରେ ଆପଣ ଶୁଭଯୋଗ ପାଇବେ। ଶୁଭ କର୍ମ, ଶୁଭ ସ୍ଥିତିରେ ଆପଣ ସହଯୋଗ ପାଇବେ। ବେପାର ବାଣିଜ୍ୟରେ ମଧ୍ୟ ଉନ୍ନତି କରିବେ। ଚାକିରିରେ ଉନ୍ନତି, ପଦୋନ୍ନତି ଲାଭ ଯୋଗ ରହିଛି। ଆର୍ଥିକ ସ୍ଥିତିରେ ମଧ୍ୟ ସୁଧାର ଆସିବ। ବନ୍ଧୁ ସହଯୋଗ ପାଇବେ ଏବଂ ଯେଉଁ ରହୁଛି ସ୍ୱାସ୍ଥ୍ୟଗତ ସ୍ଥିତି, ସ୍ୱାସ୍ଥ୍ୟଗତ ସ୍ଥିତିରେ ମଧ୍ୟ କିଛିଟା ପରିବର୍ତ୍ତନ ଆସିବ। ଯେହେତୁ ବୃହସ୍ପତି ଦ୍ୱିତୀୟକୁ ଗଲା ପରେ ଆପଣଙ୍କର ସ୍ଥିତି ବହୁ କ୍ଷେତ୍ରରେ ଆପଣ ସୁଧାର ନିଶ୍ଚିନ୍ତ ଭାବରେ ଆସିବ ଆଜ୍ଞା। ଏବର୍ଷର ତମାମ ରହୁଛନ୍ତି କେତୁ ଆପଣଙ୍କର ଷଷ୍ଠରେ ରହିବେ ବର୍ଷ ତମାମ, ଶନି ଆପଣଙ୍କର କୁମ୍ଭ ରାଶିରେ ରହିବେ ବର୍ଷ ତମାମ, ତା ସହିତ ରାହୁ ମଧ୍ୟ ମୀନ ଦ୍ୱାଦଶରେ ରହିବେ ମୀନ ରାଶିରେ ବର୍ଷ ତମାମ। ତେଣୁ ବୃହସ୍ପତିଙ୍କର ଚଳନ ଯେହେତୁ ରହୁଛି, ତେଣୁ ବୃହସ୍ପତି ଚଳନର ସ୍ଥିତି ଅନୁସାରେ ଆପଣଙ୍କର ବହୁତ କିଛି ପରିବର୍ତ୍ତନ ଯୋଗ ନିଶ୍ଚିନ୍ତ ଭାବରେ ରହିବ। ଘର ଗୃହରେ ଧନ ଜନ ଗୋପଲକ୍ଷ୍ମୀର ପସରା ଆସିଲା ଭଳି ଯୋଗ ସୃଷ୍ଟି କରିବ ଏବଂ ଗୃହରେ ମଧ୍ୟ ଆପଣଙ୍କର ଶୁଭ ମାଙ୍ଗଳିକ କ୍ଷେତ୍ରରେ ସହଯୋଗ ପାଇବେ। ନୂତନ ଯାନବାହନ, ଭୂ ସମ୍ପତ୍ତି କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ ସହଯୋଗ ପାଇବେ। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ମଧ୍ୟ ସହଯୋଗ ପାଇବେ। ଶତ୍ରୁ ଦମନ ଯୋଗ ମଧ୍ୟ ବୃହସ୍ପତି ଆପଣଙ୍କୁ ଦେବେ। କେବଳ ପାରିବାରିକ ସମସ୍ୟା କିଛିଟା ଦେଖାଦେଇପାରେ, ସେଥିପ୍ରତି ଟିକେ ସଜାଗ ରହିବା ନିହାତି ଦରକାର। ଏବଂ ପ୍ରତ୍ୟହ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ଆପଣ ଜପ କରିବେ। ତା ସହିତ ଗୁରୁ ଗୁରୁଜନଙ୍କର ଟିକେ ଆଶୀର୍ବାଦ ନେବା ପାଇଁ ଚେଷ୍ଟା କରନ୍ତୁ ଏବଂ ଶିବଙ୍କର ଆରାଧନା ଟିକେ ରଖନ୍ତୁ। ନିଶ୍ଚିତ ଭାବରେ ଏ ବର୍ଷର ସ୍ଥିତି ଆପଣ ପାଇଁ ବହୁତ ଶୁଭ ମଙ୍ଗଳଦାୟକ ରହିବ। ଏହାପରେ ଆମେ ବିଚାର କରି ଦର୍ଶକ ବନ୍ଧୁ ବୃଷ ରାଶି ବିଷୟରେ। ବୃଷ ରାଶି ଆପଣଙ୍କର ପଞ୍ଚମରେ ରହୁଛନ୍ତି କେତୁ, ଦଶମରେ ରହୁଛନ୍ତି ଶନି ଏବଂ ଏକାଦଶରେ ରହୁଛନ୍ତି ରାହୁ, ଦ୍ୱାଦଶରେ ରହୁଛନ୍ତି ବୃହସ୍ପତି। ଯାହାଦ୍ୱାରା କର୍ମକ୍ଷେତ୍ରରେ ତ ଯଦିଓ ପରିବର୍ତ୍ତନ ଯୋଗ ରହିଛି, କର୍ମକ୍ଷେତ୍ରରେ କିଛିଟା ସ୍ଥିରତା ଆସିବ ଏବଂ କର୍ମ ରହିବ, କିନ୍ତୁ ପାରିବାରିକ ସମସ୍ୟା ବିଶେଷ ଭାବରେ ଆପଣଙ୍କର ଯେଉଁ ସନ୍ତାନ ସନ୍ତତି କ୍ଷେତ୍ର ନେଇ ଟିକେ ଚିନ୍ତିତ ରହିବେ। କୌଣସି ତନ୍ତ୍ର ଭୂତାଣୁଜନିତ କଷ୍ଟ ଦେଖାଦେବାର ମଧ୍ୟ ସମ୍ଭାବନା ରହୁଛି। କୌଣସି ଦୁର୍ଘଟଣା ଭୟ ମଧ୍ୟ ରହୁଛି। ଇଚ୍ଛାତନ୍ତ୍ର ଉପରେ କିଛିଟା ପ୍ରତିବନ୍ଧକ ରହିବା ସହିତ ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ କିଛିଟା କଷ୍ଟ ରହିବ। ଆଉ ତା ସହିତ ଆପଣଙ୍କର ସ୍ୱାସ୍ଥ୍ୟ ଉପରେ କିଛିଟା କଷ୍ଟ ରହିବ। ମେ 1 ତାରିଖ ପରଠାରୁ ବୃହସ୍ପତି ଯେତେବେଳେ ଜନ୍ମ ବୃହସ୍ପତି ହେବେ, ସେତେବେଳେ ଆପଣଙ୍କର ଗୋଟିଏ ଜିନିଷ ରହିବ, ମାନସିକ ଅଶାନ୍ତିଟା ଟିକେ ବଢ଼ିଯିବ ଆଜ୍ଞା। ଦେଶଚାର ଯୋଗ, ଯେଉଁଟାକି ରାମଚନ୍ଦ୍ର ବନବାସ ଯାଇଥିଲେ ଆଜ୍ଞା, ସେଇଭଳି ଦେଶାନ୍ତର ଯୋଗ ମଧ୍ୟ ରହୁଛି। ଭ୍ରମଣ, ବୃଥା ଭ୍ରମଣ, ଅଶାନ୍ତି ଏବଂ ପାରିବାରିକ ସମସ୍ୟା। ଅବଶ୍ୟ ବୃହସ୍ପତିଙ୍କର ଦୃଷ୍ଟି ସ୍ଥିତି ଅନୁସାରେ କିଛିଟା ପରିବର୍ତ୍ତନ, ଯଦିଓ ସନ୍ତାନ ସନ୍ତତି କ୍ଷେତ୍ରରେ କିଛିଟା ପରିବର୍ତ୍ତନ ଦେବେ, କର୍ମକ୍ଷେତ୍ରରେ କିଛିଟା ସହଯୋଗ ମିଳିବ, ବନ୍ଧୁର ସହଯୋଗ ମିଳିବ, ଆର୍ଥିକ ସ୍ଥିତି ସହଯୋଗ ମିଳିବ, କିନ୍ତୁ ମାନସିକ ଅଶାନ୍ତି ବଢ଼ିବା ସହିତ ସ୍ୱାସ୍ଥ୍ୟଜନିତ କଷ୍ଟ ଟିକେ ବଢ଼ିଯାଇପାରେ। ଏବଂ ତା ସହିତ ନିଚ ଲୋକଙ୍କ ଦ୍ୱାରା କିଛିଟା ଅର୍ଥ ଉପାର୍ଜନ ଯୋଗ ମଧ୍ୟ ରହିଛି। ଦର୍ଶକ ବନ୍ଧୁ, ମେ ମାସ ପରଠାରୁ ମଧ୍ୟମରୁ କିଛିଟା ପରିବର୍ତ୍ତନ ଯୋଗ ନିଶ୍ଚିତ ଭାବରେ ରହିବ ଆଜ୍ଞା। ତଥାପି ବୃଷ ରାଶି ପାଇଁ 2024 ସେଥିରେ ଶୁଭକର ନୁହେଁ। ପ୍ରତ୍ୟହ ଦିନ ବିଷ୍ଣୁଙ୍କର ସହସ୍ର ନାମ ଟିକେ ପାଠ କରନ୍ତୁ କିମ୍ବା ଗୀତା ପାଠ ଟିକେ କରନ୍ତୁ। ଯଦି ପାରୁଛନ୍ତି ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଗାଈଙ୍କୁ କିଛି ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଭାବରେ ଏ ବର୍ଷର ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ମଙ୍ଗଳଦାୟକ ରହିବ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ ମିଥୁନ ରାଶି ବିଷୟରେ। ମିଥୁନ ରାଶି ଆପଣଙ୍କର ଚତୁର୍ଥରେ ରହିଲେ କେତୁ, ନବମରେ ରହିଲେ ଆପଣଙ୍କର ଶନି, ଦଶମରେ ରାହୁ ଏବଂ ଏକାଦଶରେ ବୃହସ୍ପତି। ବହୁତ ଶୁଭ ଫଳ ମିଳିବ ଆଜ୍ଞା। କେବଳ ବନ୍ଧୁ ବିରୋଧ, ସ୍ୱଜନ ବିରୋଧ କିଛିଟା ଦେଖାଦେଇପାରେ, କିନ୍ତୁ କର୍ମକ୍ଷେତ୍ରରେ ଉନ୍ନତି ନିଶ୍ଚିତ ଭାବରେ ରହିବ। ଶନି ଯେହେତୁ ନିଜ ଘରେ ଅଛନ୍ତି, ମିଥୁନ ରାଶି ପାଇଁ ବହୁତ ଶୁଭ ଫଳ ଦେବେ। ବୃହସ୍ପତି ଏକାଦଶରେ ଅଛନ୍ତି, ବହୁତ ଗୁଡ଼ିଏ ଶୁଭ ଯୋଗ ରହିଛି, ଆଶାତୀତ ଫଳ ନିଶ୍ଚିତ ଭାବରେ ପାଇବେ। ବିବାହ ଆଦି ଶୁଭ ମାଙ୍ଗଳିକ କ୍ଷେତ୍ରରେ ଆପଣ ସହଯୋଗ ପାଇବେ, ବନ୍ଧୁ ସହଯୋଗ ପାଇବେ ଏବଂ ଭୂ ସମ୍ପତ୍ତି, ଯାନବାହନ କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ ଆପଣ ସହଯୋଗ ପାଇବେ ଏବଂ ତା ସହିତ ଆପଣଙ୍କର ଆର୍ଥିକ ସ୍ଥିତିରେ ମଧ୍ୟ କିଛିଟା ସୁଧାର ରହିବ, ପାରିବାରିକ ସ୍ଥିତି ମଧ୍ୟ କିଛିଟା ସୁଧାର ରହିବ ଏବଂ ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ସହଯୋଗ ପାଇବେ। ରାଜନୈତିକ କ୍ଷେତ୍ରରେ ମଧ୍ୟ ଆପଣ ପାଇଁ ଭଲ ଯୋଗ ରହିଛି। କିନ୍ତୁ ମେ ମାସ ପରଠାରୁ 1/5/2024 ପରଠାରୁ ବୃହସ୍ପତି ବୃଷକୁ ଯେତେବେଳେ ସଞ୍ଚାର କରି ବୃଷ ରାଶିକୁ ସଞ୍ଚାର କରିବେ, ଗମନ କରିବେ, ତା ପରଠାରୁ ବହୁତ ଗୁଡ଼ିଏ ଆଶା ଆକାଂକ୍ଷା ଆପଣଙ୍କର ଆଜ୍ଞା ଭାଟା ପଡ଼ିଯିବ। ବିଦେଶ ଯାତ୍ରା କ୍ଷେତ୍ରରେ ଆପଣଙ୍କ ପାଇଁ ଟିକେ ପ୍ରତିବନ୍ଧକ ରହିବ, ଭୂ ସମ୍ପତ୍ତି, ଯାନବାହନ କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ ପ୍ରତିବନ୍ଧକ ରହିବ, ସ୍ୱାସ୍ଥ୍ୟଜନିତ କଷ୍ଟ ବଢ଼ିଯିବ, ଋଣଭାର ବଢ଼ିଯିବାର ମଧ୍ୟ ସମ୍ଭାବନା ରହୁଛି। ତା ସହିତ କର୍ମକ୍ଷେତ୍ରରେ ମଧ୍ୟ ପ୍ରତିବନ୍ଧକ ଲାଗି ରହିବ। କିନ୍ତୁ ମେ ମାସ ପର୍ଯ୍ୟନ୍ତ ଆପଣଙ୍କ ପାଇଁ ବହୁତ ଶୁଭ ଯୋଗ ରହିଛି। ମେ ମାସ ପରଠାରୁ ଆପଣଙ୍କର ଟିକେ ଅଶୁଭ ଯୋଗ ରହିବ, ସେଥିପ୍ରତି ସଜାଗ ରହିବା ନିହାତି ଆବଶ୍ୟକ। ମେ ମାସ ପରଠାରୁ ଆପଣଙ୍କର ଦୁର୍ଘଟଣା ଭୟ, କୌଣସି ମାନେ ଯେଉଁ ରୋଗର ପ୍ରଭାବ, ଦୁର୍ପ୍ରଭାବ ବଢ଼ିପାରେ। କୌଣସି ପ୍ରକାର ତନ୍ତ୍ର ଭୂତାଣୁଜନିତ କଷ୍ଟ ବି ମଧ୍ୟ ଦେଖାଦେଇପାରେ। ବନ୍ଧୁ ବିରୋଧ ଦେଖାଦେଇପାରେ, ଶତ୍ରୁତା, ଗୁପ୍ତ ଶତ୍ରୁତା ବଢ଼ିଯିବ ଏବଂ ଭାତୃବିବାଦ ନେଇ ଭୂ ସମ୍ପତ୍ତି କ୍ଷେତ୍ରରେ ମଧ୍ୟ ଝମିଲାଟା ବଢ଼ିଯିବାର ମଧ୍ୟ ସମ୍ଭାବନା ରହୁଛି। ତା ସହିତ ଆପଣଙ୍କର ଅତି ନିଜ ଲୋକଙ୍କ ଦ୍ୱାରା ଶତ୍ରୁତା ବଢ଼ିବାର ବହୁତ ମାତ୍ରାରେ ବଢ଼ିଯିବ ଆଜ୍ଞା। ସେଥିପ୍ରତି ଜଗି ରହିବା ନିହାତି ଦରକାର। ପ୍ରତ୍ୟେକ ଦିନ ମା ଦୁର୍ଗାଙ୍କର ଆରାଧନା କିମ୍ବା ଶିବ ଦୁର୍ଗାଙ୍କର ଟିକେ ଆରାଧନା କରନ୍ତୁ। ଯଦି ପାରୁଛନ୍ତି, କିନ୍ନରମାନଙ୍କୁ କିଛି ମିଷ୍ଟାନ୍ନ ବା ମିଠା ଖାଇବାକୁ ଦିଅନ୍ତୁ ଏବଂ ଗୁରୁ ଗୁରୁଜନଙ୍କର ଆଶୀର୍ବାଦ ନେବା ପାଇଁ ଚେଷ୍ଟା କରନ୍ତୁ। ଦେଖିବେ, ବହୁତ ଶୁଭ ଫଳ ମିଳିବ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ କର୍କଟ ରାଶି ବିଷୟରେ। କର୍କଟ ରାଶି ଆପଣଙ୍କର ତୃତୀୟରେ ରହିଲେ କେତୁ, ଆପଣଙ୍କର ଅଷ୍ଟମରେ ରହିଲେ ଶନି, ନବମରେ ରହିଲେ ରାହୁ, ଦଶମରେ ରହିଲେ ବୃହସ୍ପତି। ବହୁତ ଅଶୁଭ ଫଳ ରହୁଛି ଆଜ୍ଞା। ଆପଣଙ୍କର ପ୍ରଥମ ଜିନିଷ ରହିଲା ଭାତୃବିବାଦ, ଭାଇମାନଙ୍କୁ ନେଇ ଅପଦସ୍ଥ ଅପମାନିତ ହେବା ଯୋଗ। ଦ୍ୱିତୀୟ ହେଲା ଦୁର୍ଘଟଣା ଏବଂ ଆପଣଙ୍କର କର୍ମକ୍ଷେତ୍ରରେ ଅଶାନ୍ତି, ମାନସିକ ସ୍ତରରେ ଅଶାନ୍ତି, ରାଜନୈତିକ ବା କୌଣସି ସାମାଜିକ କ୍ଷେତ୍ରରେ ମଧ୍ୟ ଅପଦସ୍ଥ ଏବଂ ଅସମ୍ମାନିତ ଯୁଗ ରହୁଛି। ସ୍ୱାସ୍ଥ୍ୟଜନିତ କଷ୍ଟ, ଦୁର୍ଘଟଣା ଭୟ, ଅର୍ଥ ଅପବ୍ୟୟ, ବୃଥା ଭ୍ରମଣ, ଅଯଥା ଖର୍ଚ୍ଚାନ୍ତ ହେବା ସହିତ ସ୍ୱାସ୍ଥ୍ୟଜନିତ କଷ୍ଟ ମଧ୍ୟ ବଢ଼ିଯିବ। ଋଣଭାର ମଧ୍ୟ ବଢ଼ିକି ରହିଛି, ବଢ଼ିକି ରହିବ ମଧ୍ୟ ଏବଂ ପାରିବାରିକ ସମସ୍ୟା ଆହୁରି ଜଟିଳ ହୋଇଯିବ ଆଜ୍ଞା। ଅର୍ଥ ହିଁ ପୁରୁଷର ମେରୁଦଣ୍ଡ, ତେଣୁ ଅର୍ଥ ଯୋଗୁଁ ଅନର୍ଥ ହିଁ ମୂଳ କାରଣ ହୋଇଯିବ। ତେଣୁ ସେଥିପ୍ରତି ସଜାଗ ରହିବା ନିହାତି ଆବଶ୍ୟକ। କିନ୍ତୁ 1/5/2024 ପରେ ବୃହସ୍ପତିର ଯେଉଁ ରାଶି ଚଳନ ରହୁଛି, ବୃଷ ରାଶିକୁ ଯେତେବେଳେ ଗମନ କରିବେ, ସେ କ୍ଷେତ୍ରରେ କିଛିଟା ସୁଧାର ଆପଣଙ୍କ ନିଶ୍ଚିତ ଭାବରେ ଆସିବ ଆଜ୍ଞା। ବିବାହ ଆଦି ଶୁଭ ମାଙ୍ଗଳିକ କ୍ଷେତ୍ରରେ ଆପଣ ସହଯୋଗ ପାଇବେ। ଭୂ ସମ୍ପତ୍ତି, ଯାନବାହନ କ୍ଷେତ୍ରରେ ମଧ୍ୟ କିଛି ସହଯୋଗ ପାଇବେ ଏବଂ କର୍ମ କ୍ଷେତ୍ରରେ ଯେଉଁ ଆସୁଥିବା ଦୁର୍ଘଟଣା ବା ଆସୁଥିବା ବିପଦରୁ କିଛିଟା ସୂଚନା ଆପଣଙ୍କର ସୁରକ୍ଷା ପାଇବେ। ସ୍ୱାସ୍ଥ୍ୟର କିଛିଟା ପରିବର୍ତ୍ତନ ନିଶ୍ଚିତ ଭାବରେ ରହିବ ଏବଂ ଆର୍ଥିକ ସ୍ଥିତି କିଛିଟା ସୁଧାର ନିଶ୍ଚିତ ରହିବ। କିନ୍ତୁ ଭାତୃବିବାଦ ଏବଂ ଯେଉଁ ମାଲି ମକଦ୍ଦମା, କୋର୍ଟ କଚେରୀ ମାମଲା ରହୁଛି, କିଛି ମାତ୍ରାରେ ସାନ୍ତ୍ୱନାମୂଳକ ଭାବରେ କିଛି ମାତ୍ରାରେ ସହଯୋଗ ଆପଣ ପାଇବେ। ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର, ଶିବଙ୍କର ଆରାଧନା ଟିକେ କରନ୍ତୁ। ଯଦି ପାରୁଛନ୍ତି, ପ୍ରତ୍ୟେକ ଦିନ ଗାଈ କୁଆ କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ ଏବଂ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ପାଥେୟ ନିହାତି ଭାବରେ ରଖନ୍ତୁ ଆଜ୍ଞା, କାରଣ ଶିବଙ୍କର ଆରାଧନା ହିଁ ଏ କ୍ଷେତ୍ରରେ ଆପଣଙ୍କୁ ବହୁ ମାତ୍ରାରେ ସହଯୋଗ କରିବ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ ସିଂହ ରାଶି ବିଷୟରେ। ସିଂହ ରାଶି ଆପଣଙ୍କର ଦ୍ୱିତୀୟରେ କେତୁ, ଆପଣଙ୍କର ସପ୍ତମରେ ରହିଲେ ଶନି, ଅଷ୍ଟମରେ ରାହୁ, ନବମରେ ବୃହସ୍ପତି, ଯାହାଦ୍ୱାରା ଯଦିଓ ପୁନର୍ଦୋଷ ନାହିଁ, ତଥାପି ବୃହସ୍ପତି ଯେହେତୁ ନବମରେ ଅଛନ୍ତି, ତେଣୁ ବହୁମାତ୍ରାରେ ଯଦିଓ ଶୁଭଫଳ ଦେଇ ନପାରନ୍ତି, ତଥାପି ମଧ୍ୟମରୁ କିଛିଟା ଶୁଭଫଳ ନିଶ୍ଚିତ ଭାବରେ ରହିବ ଆଜ୍ଞା। କେବଳ ଅପବ୍ୟୟ, ଚୋରି, ଚୋର ଡକାୟତମାନଙ୍କ ଦ୍ୱାରା କୌଣସି ବା ଠକମାନଙ୍କ ଦ୍ୱାରା କୌଣସି ଅର୍ଥ ଅପବ୍ୟୟ ଯୋଗ ରହୁଛି। ପାରିବାରିକ ସମସ୍ୟା ଟିକେ ଲାଗି ରହିବ ଏବଂ ସାମୟିକ ଦୁର୍ଘଟଣା, ବିଶେଷ ଭାବରେ କୌଣସି ତନ୍ତ୍ର ଭୂତାଣୁଜନିତ କଷ୍ଟ ବା ବାସ୍ତୁଜନିତ ଦୋଷ ହେଉ ବା ତନ୍ତ୍ର ଭୂତାଣୁଜନିତ କଷ୍ଟ ନେଇ ଆପଣ ସବ ପରିବାର ନିଶ୍ଚିତ ଭାବରେ କଷ୍ଟଦାୟକ ଯୋଗ ରହୁଛି ଆଜ୍ଞା। 1/5/2024 ପରେ ଆପଣ ପାଇଁ ବହୁ ଘଡ଼ିସନ୍ଧି ମୁହୂର୍ତ୍ତ ଆସିଯିବ ଆଜ୍ଞା। ରାଶି ହିସାବରେ ଆପଣଙ୍କର ସାମୟିକ ଦୁର୍ଘଟଣା, ଶାରୀରିକ ରୋଗ କଷ୍ଟ, ମାନସିକ ଅଶାନ୍ତି, ପାରିବାରିକ ସମସ୍ୟା, ଅପବ୍ୟୟ, ଠକାମିର ଶିକାର ହେବା, କୋର୍ଟ କଚେରୀ ମାଲି ମକଦ୍ଦମା ଆଦିର ସମସ୍ୟା ଏବଂ ପାରିବାରିକ ସମସ୍ୟା, ତା ସହିତ ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତର ଶିକାର ହେବା, ବନ୍ଧୁ ବିରୋଧ, ସ୍ୱଜନ ବିରୋଧ, ପାରିବାରିକ ମାନେ ବିବାହ ଆଦି ମାଙ୍ଗଳିକ କ୍ଷେତ୍ରରେ ପ୍ରତିବନ୍ଧକ, ଅର୍ଥ ହାନି ଯୋଗ, ଯେଉଁଟାକି ଅଚାନକ କୌଣସି ପ୍ରକାର କଷ୍ଟ ବା କୌଣସି ସମ୍ବାଦ ଆସିବ, ଯେଉଁଟାକି ଦ୍ୱାରା କି ଅପବ୍ୟୟ ମଧ୍ୟ ବଢ଼ିଯିବ, ଭାତୃବିବାଦ, ଏସବୁ ନେଇ ଆପଣ ବହୁତ ଜଟିଳ ପରିସ୍ଥିତି ସୃଷ୍ଟି କରିବେ ଆଜ୍ଞା। ସେଥିପ୍ରତି ସଜାଗ ରହିବା ନିହାତି ଆବଶ୍ୟକ। ବିଶେଷ ଭାବରେ ପ୍ରତ୍ୟହ ଦିନ ସୂର୍ଯ୍ୟନାରାୟଣଙ୍କର ଟିକେ ଆରାଧନା କରନ୍ତୁ। ଗାଈ, କୁଆ, କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଯଦି ପାରୁଛନ୍ତି, ଗାୟତ୍ରୀ ମନ୍ତ୍ର ମଧ୍ୟ ଆପଣ ଜପ କରିବେ। ତା ସହିତ ଗଣେଶଙ୍କର ବନ୍ଦନା ଯଦି କରିପାରନ୍ତି, ଆହୁରି ଭଲ। ଏହାପରେ ଆମେ ବିଚାର କରିବା, ଦର୍ଶକ ବନ୍ଧୁ, କନ୍ୟା ରାଶି ବିଷୟରେ। କନ୍ୟା ରାଶି, ଆପଣଙ୍କର ଜନ୍ମରେ କେତୁ, ଷଷ୍ଠରେ ଶନି, ସପ୍ତମରେ ରାହୁ, ଅଷ୍ଟମରେ ବୃହସ୍ପତି। ମାନସିକ ଅଶାନ୍ତି ବଢ଼ିବା ସହିତ ପାରିବାରିକ ସମସ୍ୟା ନେଇ ଆପଣ ଚିନ୍ତିତ ରହିବେ। ସ୍ୱାସ୍ଥ୍ୟଜନିତ କଷ୍ଟ ଆପଣଙ୍କର ବଢ଼ିଯିବ। ହୃଦରୋଗ ହେଉ ବା ଆପଣଙ୍କର ହୃଦକମ୍ପନ ହେଉ ବା ମାନସିକ ବିକୃତି ଦୋଷ ରହୁ ବା ମାନସିକ ସ୍ତରରେ ଆପଣ ପ୍ରତିବନ୍ଧକ ନିଶ୍ଚିତ ରହିବ। ରାଜନୈତିକ କ୍ଷେତ୍ରରେ ମଧ୍ୟ ହଟଚମଟ ବା କୌଣସି ପ୍ରକାର ପ୍ରତିଦ୍ୱନ୍ଦ୍ୱୀ ଲାଗି ରହିବେ ଆଜ୍ଞା। ଗୁପ୍ତ ଶତ୍ରୁତା ତ ବଢ଼ିବ, ପାରିବାରିକ ସମସ୍ୟା ତ ଲାଗି ରହିବ। ହଠାତ୍ କୌଣସି ପ୍ରକାର ସାମୟିକ ଦୁର୍ଘଟଣା ହେଉ ବା କୌଣସି ପ୍ରକାର ମାନେ ଶାରୀରିକ କଷ୍ଟ ନେଇ ଆପଣଙ୍କ ପାଇଁ ବହୁତ କଷ୍ଟସାଧ୍ୟ ରହୁଛି ଆଜ୍ଞା। ପାରିବାରିକ ସମସ୍ୟା, ଆର୍ଥିକ ସ୍ଥିତି, ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ପ୍ରତିବନ୍ଧକ, ବେପାର ବାଣିଜ୍ୟରେ ହାନି, ଚାକିରିରେ ଉନ୍ନତି ପଦୋନ୍ନତି ଜାଗାରେ ପ୍ରତିଘାତ ଯୋଗ, ସନ୍ତାନ ସନ୍ତତି କ୍ଷେତ୍ରରେ ଆପଣଙ୍କର ରହିବ ମାନସିକ ମାନେ ସନ୍ତାନ ସନ୍ତତି ନେଇ ଆପଣ ଚିନ୍ତିତ ରହିବେ ଏବଂ ପିଲାମାନଙ୍କୁ ନେଇ ଆପଣ ଟିକେ ବ୍ୟତିବ୍ୟସ୍ତ ରହିବେ। ଯେଉଁମାନଙ୍କୁ ବିଶ୍ୱାସ ଏବଂ ଭରସା କରିବେ, ସେଇମାନଙ୍କ ଦ୍ୱାରା ପ୍ରତିଘାତ ଆସିବ। ପାରିବାରିକ ସମସ୍ୟା, ବିଶେଷ ଭାବରେ ସ୍ୱାମୀ ସ୍ତ୍ରୀ ଭିତରେ ମତଦ୍ୱନ୍ଦ୍ୱ ବା ମତଭେଦ ସୃଷ୍ଟି ହେବ। ବିଦେଶୀ ଯାତ୍ରା, ବିଦେଶୀ ପୁଞ୍ଜି କ୍ଷେତ୍ରରେ ମଧ୍ୟ ପ୍ରତିବାହତ ଆସିଯାଇପାରେ। ଭୂ ସମ୍ପତ୍ତି, ଯାନବାହନ କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ ବିଫଳତା ସୃଷ୍ଟି କରିବ। ଅଚାନକ କୌଣସି ପ୍ରକାର ସାମୟିକ ଦୁର୍ଘଟଣା ବା କୌଣସି ପ୍ରକାର ସାମୟିକ ସ୍ଥିତି ନେଇ ଆପଣ ବିଚଳିତ ରହିବେ। କିନ୍ତୁ 1/5/2024 ପରେ ବୃହସ୍ପତି ଯେତେବେଳେ ଆପଣଙ୍କର ବୃଷ ରାଶିକୁ ଆସିବେ, ସେତେବେଳେ ଆପଣଙ୍କ ପାଇଁ ନବମ ବୃହସ୍ପତି ରହିବେ ଆଜ୍ଞା। ଶନି ତ ଆପଣ ଷଷ୍ଠରେ ଅଛନ୍ତି। ନବମ ବୃହସ୍ପତି ଆସିବା ପରେ ଆପଣଙ୍କର ମାନସିକ ସ୍ତରରେ କିଛିଟା ପରିବର୍ତ୍ତନ ରହିବ। ବିବାହାଦି ଶୁଭ ମାଙ୍ଗଳିକ କ୍ଷେତ୍ରରେ ସହଯୋଗ ପାଇବେ, ବନ୍ଧୁ ସହଯୋଗ ପାଇବେ, ପାରିବାରିକ ସ୍ତରରେ ମଧ୍ୟ ଉନ୍ନତି ରହିବ, ଆର୍ଥିକ ସ୍ଥିତିରେ ମଧ୍ୟ କିଛିଟା ସୁଧାର ଆସିବ ଏବଂ ଚାକିରିରେ ଉନ୍ନତି ପଦୋନ୍ନତି, ନହେଲେ ପଦୋନ୍ନତି ନିଶ୍ଚିତ ଭାବରେ କରାଇବ। ବେପାର ବାଣିଜ୍ୟରେ ମଧ୍ୟ ଲାଭ ଯୋଗ ରହିଛି, ବେପାର ଉନ୍ନତି ଲାଭ ଯୋଗ ରହିଛି। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ସହଯୋଗ ପାଇବେ। କେବଳ ପାରିବାରିକ ସମସ୍ୟା ଟିକେ ଜଟିଳ ରହିପାରେ, କିନ୍ତୁ ଆର୍ଥିକ ସ୍ଥିତିର ସୁଧାର ଆସିବା ସହିତ ସ୍ୱାସ୍ଥ୍ୟର କିଛିଟା ପରିବର୍ତ୍ତନ ରହିବ, ମାନସିକ ସ୍ତରରେ କିଛି ପରିବର୍ତ୍ତନ ରହିବ, ଶତ୍ରୁ ବିଜୟ ଲାଭ ଯୋଗ ରହିଛି। ତେଣୁ ମେ ମାସ ପରେ ଆପଣଙ୍କ ପାଇଁ ବହୁତ ଶୁଭ ଫଳ ଯୋଗ ରହିବ ଆଜ୍ଞା। ପ୍ରତ୍ୟହ ଦିନ ଶିବ ଦୁର୍ଗାଙ୍କର ଟିକେ ଆରାଧନା କରନ୍ତୁ ବା ବିଷ୍ଣୁଙ୍କର ସହସ୍ର ନାମ ଟିକେ ପାଠ କରନ୍ତୁ। ଯଦି ପାରୁଛନ୍ତି, ଗୁରୁ ଗୁରୁଜନଙ୍କର ଟିକେ ଆଶୀର୍ବାଦ ନିଅନ୍ତୁ। ଗାଈ, କୁଆ, କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ କିମ୍ବା ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ନିଶ୍ଚିନ୍ତ ଭାବରେ ଆହୁରି ଶୁଭ ଫଳଦାୟକ ରହିବ। ଏହାପରେ ଆମେ ବିଚାର କରିବା, ଦର୍ଶକ ବନ୍ଧୁ, ତୁଳା ରାଶି ବିଷୟରେ। ତୁଳା ରାଶି, ଆପଣଙ୍କର ପଞ୍ଚମରେ ରହିଲେ ଶନି, ଷଷ୍ଠରେ ରାହୁ, ସପ୍ତମରେ ବୃହସ୍ପତି, ଦ୍ୱାଦଶରେ କେତୁ। ମଧ୍ୟମର ବହୁ ଶୁଭଫଳ ଚାଲିଛି ଆଜ୍ଞା, ଶୁଭଫଳ ମଧ୍ୟ ପାଉଛନ୍ତି। ସନ୍ତାନ ସନ୍ତତି ନେଇ ଟିକେ ଚିନ୍ତିତ ରହୁଛନ୍ତି ବା ଅପବ୍ୟୟ, ଅଶାନ୍ତି ବା ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ କିଛି ପ୍ରତିବନ୍ଧକ ରହିଛି। କିନ୍ତୁ ପାରିବାରିକ ସ୍ତରରେ ଉନ୍ନତି, ବେପାର ବାଣିଜ୍ୟରେ ଆପଣ ନିଶ୍ଚିତ ଭାବରେ ଉନ୍ନତି ରହୁଛି, ରହିବ ଏବଂ ଚାକିରିରେ ଉନ୍ନତି ପଦୋନ୍ନତି ନହେଲେ ବି ଚାକିରି ବଜାୟ ରହିବ। ବେପାର ବାଣିଜ୍ୟରେ ମଧ୍ୟ ଲାଭଯୋଗ ରହିଛି। ବିଦେଶ ପୁଞ୍ଜି, ବିଦେଶ ଯାତ୍ରା କ୍ଷେତ୍ରରେ ମଧ୍ୟ ଆପଣ ସହଯୋଗ ପାଇବେ। ନୂତନ ଯାନବାହନ, ଭୂ ସମ୍ପତ୍ତି କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ ଆପଣ ସହଯୋଗ ପାଇବେ। ପାରିବାରିକ ସ୍ତରରେ ବହୁତ ଉନ୍ନତି ଲାଭ ଯୋଗ ରହିଛି। ସ୍ୱାସ୍ଥ୍ୟରେ ପରିବର୍ତ୍ତନ ହେବା ସହିତ ବନ୍ଧୁ ସହଯୋଗ ମଧ୍ୟ ଆପଣ ପାଇବେ ଏବଂ ବହୁ ମାନେ କ୍ଷେତ୍ରରେ ଆପଣ ସହଯୋଗ ଲାଭ ଯୋଗ ରହିଛି। କିନ୍ତୁ 1/5/2024 ପରେ ବୃହସ୍ପତି ଆପଣଙ୍କର ଯେତେବେଳେ ଅଷ୍ଟମକୁ ଯିବେ, ତେବେଠାରୁ ଟିକେ ସତର୍କ ରହିବା ନିହାତି ଆବଶ୍ୟକ ଆଜ୍ଞା। କାରଣ ସାମୟିକ ଦୁର୍ଘଟଣା, ମାନସିକ ଅଶାନ୍ତି, ପାରିବାରିକ ଅଶାନ୍ତି, ସନ୍ତାନ ସନ୍ତତି କ୍ଷେତ୍ରରେ ନେଇ ଚିନ୍ତିତ, ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ପ୍ରତିବନ୍ଧକ, ଚାକିରିରେ ଉନ୍ନତି ପଦୋନ୍ନତି ଜାଗାରେ ହୁଏତ ଚାକିରିର କିଛିଟା ପଦମର୍ଯ୍ୟାଦା ହୀନ ହେବାର ମଧ୍ୟ ସମ୍ଭାବନା ରହୁଛି। ବେପାରରେ ମଧ୍ୟ ହାନି ଯୋଗ ରହିବ। କୌଣସି ଗୁପ୍ତ ଶତ୍ରୁତା ନେଇ ଆପଣ। ବିଚଳିତ ରହିବେ ଏବଂ ଗୁପ୍ତ ଶତ୍ରୁତା ଅନୁସାରେ ଆପଣ କଷ୍ଟ ବି ମଧ୍ୟ ପାଇବେ। ନିଜର ଆତ୍ମୀୟ ସ୍ୱଜନ କ୍ଷେତ୍ରରେ ପ୍ରତିବନ୍ଧକ ନିଶ୍ଚିତ ଭାବରେ ଲାଗି ରହିବ ଆଜ୍ଞା। ସାମୟିକ ଦୁର୍ଘଟଣା, ଶାରୀରିକ ରୋଗ କଷ୍ଟ, ମାନସିକ ଅଶାନ୍ତି, ଅପବ୍ୟୟ, ଗୁପ୍ତ ଶତ୍ରୁତା, ନିଚ ଲୋକଙ୍କ ଦ୍ୱାରା ପ୍ରତିଘାତ, ଯେଉଁ କୌଣସି କର୍ମରେ ପ୍ରତିବନ୍ଧକ ରହିବା, ଇଚ୍ଛାତନ୍ତ୍ରରେ ମଧ୍ୟ ପ୍ରତିବନ୍ଧକ ଏବଂ ମାନସିକ ଅଶାନ୍ତି ବଢ଼ିଯିବ। ପ୍ରତ୍ୟହ ଦିନ ବିଷ୍ଣୁଙ୍କର ସହସ୍ରନାମ ଟିକେ ପାଠ କରନ୍ତୁ। ଗାଈ, କୁଆ, କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ ଆଉ ଗୁରୁ ଗୁରୁଜନଙ୍କର ଟିକେ ଆଶୀର୍ବାଦ ନିଅନ୍ତୁ ଯଦି ପାରୁଛନ୍ତି। ତା ସହିତ ଗାୟତ୍ରୀ ମନ୍ତ୍ର ଟିକେ ଜପ କରନ୍ତୁ। ନିଶ୍ଚିତ ଭାବରେ ଏବର୍ଷର ଯେଉଁ ସ୍ଥିତି ରହୁଛି, ଶୁଭ ମଙ୍ଗଳଦାୟକ ରହିବ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ ବିଛା ରାଶି ବିଷୟରେ। ବିଛା ରାଶି ଆପଣଙ୍କର ଚତୁର୍ଥରେ ଶନି, ପଞ୍ଚମରେ ରହିଲେ ରାହୁ, ଷଷ୍ଠରେ ବୃହସ୍ପତି, ଏକାଦଶରେ କେତୁ। ବହୁତ ଅଶୁଭ ଫଳ ରହୁଛି ଆଜ୍ଞା। ଏ ବର୍ଷର ସ୍ଥିତି ଆପଣଙ୍କ ପାଇଁ ବହୁତ ଅଶୁଭଦାୟକ ରହିବ। ବିଶେଷ ଭାବରେ ମେ ମାସ ପର୍ଯ୍ୟନ୍ତ ଆପଣଙ୍କର ମାତୃସ୍ଥାନୀୟ ମନର ଯେଉଁ ସ୍ଥିତି ରହୁଛି, ମାନସିକ ସ୍ତରରେ ଆପଣ ଦୁର୍ବଳ ରହିବେ। ପାରିବାରିକ ଅଶାନ୍ତି ଆପଣଙ୍କ ଲାଗି ରହିବ। ତା ସହିତ ଆପଣଙ୍କର ସ୍ୱାସ୍ଥ୍ୟଜନିତ କଷ୍ଟ, ସନ୍ତାନ ସନ୍ତତି ନେଇ ଚିନ୍ତିତ ଏବଂ ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ମଧ୍ୟ ପ୍ରତିବନ୍ଧକ, ଶାରୀରିକ ରୋଗ କଷ୍ଟ, ମାନସିକ ଅଶାନ୍ତି, କର୍ମକ୍ଷେତ୍ରରେ ବିଚଳିତ ରହିବ, ମାନେ ଅସ୍ଥିରତା ଲାଗି ରହିବ। ବେପାର ବାଣିଜ୍ୟରେ ମଧ୍ୟ ଏତେଟା ଶୁଭଦାୟକ ନୁହଁ। ଯେତ ଆୟ ତତ ବ୍ୟୟ, ତାଠାରୁ ଅଧିକ ବ୍ୟୟ ରହିବ ଆଜ୍ଞା। ବିଦେଶ ପୁଞ୍ଜି, ବିଦେଶ ଯାତ୍ରା କ୍ଷେତ୍ରରେ ମଧ୍ୟ ପ୍ରତିବନ୍ଧକ ରହିବ। ଭାତୃବିବାଦ, ଗୁପ୍ତ ଶତ୍ରୁତା ଏବଂ ନିଚ ଲୋକଙ୍କ ଦ୍ୱାରା ପ୍ରତିଘାତ ସୃଷ୍ଟି କରିବ। କିନ୍ତୁ 1/5/2024 ପରେ ଆପଣଙ୍କର ସପ୍ତମ ବୃହସ୍ପତି ରହିବେ ଆଜ୍ଞା। କିଛିଟାରୁ ମଧ୍ୟମରୁ କିଛିଟା ପରିବର୍ତ୍ତନ ଯୋଗ ରହିଛି, ଯାହାକି ଆପଣଙ୍କର ଶୁଭ ଯୋଗ ରହୁଛି। ବିବାହ ଆଦି ଶୁଭ ମାଙ୍ଗଳିକ କ୍ଷେତ୍ରରେ ସହଯୋଗ ପାଇବେ। କୌଣସି ଶୁଭ ଆପଣଙ୍କର ବ୍ରତ, ଉପନୟନ ଠାରୁ ଆରମ୍ଭ କରି ଆପଣଙ୍କର ଯେଉଁ ରହୁଛି ଗୃହ ପ୍ରତିଷ୍ଠା ବା ଯେକୌଣସି ଶୁଭ କର୍ମରେ ଆପଣ ସହଯୋଗ ପାଇବେ। ପାରିବାରିକ ସମସ୍ୟା ଆପଣଙ୍କର ସୁଧାର ଆସିବ। ବେପାର ବାଣିଜ୍ୟରେ ଆପଣ ଉନ୍ନତି ଲାଭ ଯୋଗ ରହିଛି। କର୍ମକ୍ଷେତ୍ରରେ ମଧ୍ୟ କିଛି ପରିବର୍ତ୍ତନ ଯୋଗ ରହିଛି ଆଜ୍ଞା। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ମଧ୍ୟ ସହଯୋଗ ପାଇବେ। ଭୂ ସମ୍ପତ୍ତି, ଯାନବାହନ କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ ଆପଣ ସହଯୋଗ ପାଇବେ। ଆପଣଙ୍କର ଯେଉଁ ପାରିବାରିକ ସମସ୍ୟା, ସନ୍ତାନ ସନ୍ତତି ନେଇ ଟିକେ ଚିନ୍ତିତ ରହିବା ସହିତ ଅପବ୍ୟୟ ଯେଉଁ ରହୁଛି, ସେଥିମଧ୍ୟରୁ କିଛିଟା ସୁଧାର ପାଇବେ ଏବଂ ଯାଇଥିବା ଅର୍ଥ କିଛି ମାନେ ଫେରସ୍ତ ଆସିବାର ମଧ୍ୟ ଯୋଗ ରହିଛି। ଆପଣଙ୍କର ମେ ମାସ ପରଠାରୁ ମଧ୍ୟମରୁ ବହୁତ ଶୁଭ ଫଳ ଯୋଗ ରହୁଛି ଆଜ୍ଞା। କେବଳ ପାରିବାରିକ ସ୍ଥିତି ଅନୁସାରେ କିଛିଟା ପରିବର୍ତ୍ତନ ସହିତ ପାରିବାରିକ ସ୍ଥିତି ଆପଣଙ୍କର ଶୁଭ ରହିଛି। ଆର୍ଥିକ ସ୍ଥିତିର ସୁଧାର ଆସିବ, ବନ୍ଧୁ ସହଯୋଗ ପାଇବେ। ବନ୍ଧୁ କ୍ଷେତ୍ରରେ ମଧ୍ୟ ଆପଣଙ୍କର ନୂତନ ବନ୍ଧୁ ଲାଭ ଯୋଗ ମଧ୍ୟ ରହିଛି। ଏ ବର୍ଷ ସେ ମାନେ ଏ ବର୍ଷର ସ୍ଥିତି ମେ ମାସ ପରଠାରୁ ବହୁତ ଶୁଭ ଫଳଦାୟକ ରହୁଛି। ପ୍ରତ୍ୟହ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର କିମ୍ବା ଶିବଙ୍କର ଆରାଧନା ଟିକେ କରନ୍ତୁ, ଗୁରୁ ଗୁରୁଜନଙ୍କର ଟିକେ ଆଶୀର୍ବାଦ ନିଅନ୍ତୁ। ବିଶେଷ ଭାବରେ ଗାଈ, କୁଆ, କୁକୁର ଏମାନଙ୍କୁ ନିୟମିତ ଭାବରେ କିଛି ଖାଇବାକୁ ଦିଅନ୍ତୁ। ଦେଖିବେ ଏବର୍ଷର ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ମଙ୍ଗଳଦାୟକ ରହିବ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ ଧନୁରାଶି ବିଷୟରେ। ଧନୁରାଶି ଆପଣଙ୍କର ତୃତୀୟରେ ଶନି, ଚତୁର୍ଥରେ ରାହୁ, ପଞ୍ଚମରେ ବୃହସ୍ପତି ଏବଂ ଦଶମରେ ଆପଣଙ୍କର କେତୁ। କର୍ମକ୍ଷେତ୍ରରେ କିଛିଟା ପରିବର୍ତ୍ତନ ମାନେ କଷ୍ଟଦାୟକ ରହୁଛି ଆଜ୍ଞା, ଅଶାନ୍ତି ବଢ଼ିଯିବ। କିନ୍ତୁ ଶନିଙ୍କର ଶୁଭଯୋଗ, ବୃହସ୍ପତିଙ୍କର ଶୁଭଯୋଗ ହେତୁ ଏବର୍ଷର ଯେଉଁ ସ୍ଥିତି ମେ ମାସ ମଧ୍ୟରେ ଆପଣଙ୍କର ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ ଆପଣ ସହଯୋଗ ପାଇବେ, ବନ୍ଧୁ ସହଯୋଗ ପାଇବେ, ଆର୍ଥିକ ସ୍ଥିତିର ସୁଧାର ଆସିବ। କର୍ମକ୍ଷେତ୍ରରେ ମଧ୍ୟ ପରିବର୍ତ୍ତନ ଯୋଗ ରହିଛି। 2024 ଆପଣଙ୍କ ପାଇଁ ବହୁତ ଶୁଭ ମଙ୍ଗଳଦାୟକ ରହିଛି ଯେଉଁ ମେ ମାସ ପର୍ଯ୍ୟନ୍ତ। ଚାକିରିରେ ଉନ୍ନତି, ପଦୋନ୍ନତି ଲାଭ ଯୋଗ ରହିଛି। ବେପାର ବାଣିଜ୍ୟରେ ମଧ୍ୟ ଆପଣ ଉନ୍ନତି ଲାଭ କରିବେ। ବିଦେଶ ପୁଞ୍ଜି, ବିଦେଶ ଯାତ୍ରା କ୍ଷେତ୍ରରେ ମଧ୍ୟ ସହଯୋଗ ପାଇବେ। ନୂତନ ଯାନବାହନ, ଭୂ ସମ୍ପତ୍ତି କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ ଆପଣ ସହଯୋଗ ପାଇବେ। ଯେଉଁ ଝିଅମାନଙ୍କର ଅବିବାହିତ ପୁଅ ଝିଅମାନଙ୍କର ଯେଉଁ ବିବାହ ବୟସ ଯୋଗ ଥାଏ, ତାହେଲେ ମଧ୍ୟ ବିବାହ ଆଦି ଶୁଭ ମାଙ୍ଗଳିକ କ୍ଷେତ୍ରରେ ଏବଂ ଶୁଭ କ୍ଷେତ୍ରରେ ଆପଣ ବହୁତ ସହଯୋଗ ପାଇବେ। ରାଜନୈତିକ କ୍ଷେତ୍ରରେ ମଧ୍ୟ ଆପଣ ସହଯୋଗ ପାଇବେ। ଆର୍ଥିକ ସ୍ଥିତିରେ ମଧ୍ୟ ସୁଧାର ଆସିବ। ପାରିବାରିକ ସ୍ଥିତି ଆପଣଙ୍କ ପାଇଁ ଟିକେ ଜଟିଳ ରହିବ। ପାରିବାରିକ ସ୍ଥିତି ଏତେଟା ଭଲ ନ ରହିପାରେ। ଆର୍ଥିକ ସ୍ଥିତି କିଛିଟା ଦୁର୍ବଳ ରହିବ ସତ, କିନ୍ତୁ ଯାହାହେଲେ ବି ମ୍ୟାନେଜେବୁଲ୍ ହେବ। କିନ୍ତୁ 1/5/2022 ପରେ, 24 ପରେ ବୃହସ୍ପତି ପଞ୍ଚମରୁ ଯେତେବେଳେ ଷଷ୍ଠକୁ ଗମନ କରିବେ, ଗୁପ୍ତ ଶତ୍ରୁତା ବଢ଼ିଯିବେ, ସ୍ୱାସ୍ଥ୍ୟଜନିତ କଷ୍ଟ ଆପଣଙ୍କର ଲାଗି ରହିବ, ମାନସିକ ଅଶାନ୍ତି ବଢ଼ିଯିବ, କର୍ମକ୍ଷେତ୍ରରେ ପ୍ରତିବନ୍ଧକ ରହିବ, ବିଶେଷ ଭାବରେ ସ୍ୱାସ୍ଥ୍ୟ ସମସ୍ୟା ନେଇ ଆପଣ ବିଚଳିତ ରହିବେ। ଚାକିରିରେ ଉନ୍ନତି ପଦୋନ୍ନତି ଜାଗାରେ ମଧ୍ୟ କିଛିଟା ଗଡ଼ବଡ଼ ଦେଖାଦେଇପାରେ। ବେପାର ବାଣିଜ୍ୟରେ ମଧ୍ୟ କିଛିଟା ଘାଟା ଦେଖାଦେବାର ମଧ୍ୟ ସମ୍ଭାବନା ରହିଛି ଏବଂ ଆର୍ଥିକ ସ୍ଥିତିର ମଧ୍ୟ କିଛିଟା ଦୁର୍ବଳ ରହିବ। କର୍ମକ୍ଷେତ୍ରରେ ଆପଣଙ୍କର ଯେଉଁ ଆଶା, ଯେଉଁଭଳି କର୍ମ କରିବାକୁ ଆଶା କରୁଥିବେ, ତା ଭିତରେ ପ୍ରତିବନ୍ଧକ ରହିବ। ତନ୍ତ୍ର କିମ୍ବା ଭୂତାଣୁଜନିତ କଷ୍ଟ ନେଇ ଆପଣଙ୍କର ପାରିବାରିକ ସମସ୍ୟା ଟିକେ ଜଟିଳ ରହିବ ଆଜ୍ଞା। ବନ୍ଧୁ ବିରୋଧ ରହିବ, ସନ୍ତାନ ସନ୍ତତି କ୍ଷେତ୍ରରେ ମଧ୍ୟ ଚିନ୍ତିତ ରହିବେ। କେବଳ ଶନିଙ୍କର ସ୍ଥିତି ଅନୁସାରେ ଆପଣଙ୍କର କର୍ମକ୍ଷେତ୍ରରେ କିଛିଟା ଯଦିଓ ସୁଧାର ଆସୁଛି, କିନ୍ତୁ ଆର୍ଥିକ ସ୍ଥିତି, ମାନସିକ ସ୍ଥିତି ଏବଂ ନୂତନ ଯାନବାହନ, ଭୂ ସମ୍ପତ୍ତି କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ ଯାନବାହନ ହେବ, କିନ୍ତୁ ଭୂ ସମ୍ପତ୍ତି କ୍ଷେତ୍ରରେ ଆପଣଙ୍କୁ ସହଯୋଗ ମିଳିନପାରେ। ବିଶେଷ ଭାବରେ ଠକ ଭଣ୍ଡାମିର ଶିକାର ହେବାର ମଧ୍ୟ ସମ୍ଭାବନା ରହୁଛି। ସେଥିପ୍ରତି ଜଗି ରହି ଚଳିବା ନିହାତି ଆବଶ୍ୟକ। ପ୍ରତ୍ୟେକ ଦିନ ଗୁରୁ ଗୁରୁଜନଙ୍କ ଟିକେ ଆଶୀର୍ବାଦ ନିଅନ୍ତୁ। ଗାୟତ୍ରୀ ମନ୍ତ୍ର ଜପ କରିବା ସହିତ ଗଣେଶଙ୍କର ବନ୍ଦନା ଟିକେ କରନ୍ତୁ। ଆଉ ଯଦି ପାରିବେ, ଛୋଟ ପିଲାମାନଙ୍କୁ କିଛି ମିଷ୍ଟାନ୍ନ, ମିଠା ଖାଇବାକୁ ଦିଅନ୍ତୁ। ଦେଖିବେ ଆହୁରି ଶୁଭ ଫଳଦାୟକ ରହିବ ଆଜ୍ଞା। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ ମକର ରାଶି ବିଷୟରେ। ମକର ରାଶି ଆପଣଙ୍କର ଦ୍ୱିତୀୟରେ ଶନି, ତୃତୀୟରେ ରାହୁ, ଚତୁର୍ଥରେ ବୃହସ୍ପତି ଏବଂ ଆପଣଙ୍କର ନବମରେ ରହିଲେ କେତୁ। ଆଧ୍ୟାତ୍ମିକ କ୍ଷେତ୍ରରେ କିଛିଟା ପରିବର୍ତ୍ତନ ଯୋଗ ତ ନିଶ୍ଚିତ ଭାବରେ ଆସିବ, କିନ୍ତୁ ଆପଣଙ୍କର ଆର୍ଥିକ ସ୍ଥିତି ଦୁର୍ବଳ ହେବା ସହିତ ପାରିବାରିକ ସ୍ଥିତି, ମାନସିକ ସ୍ତରରେ ମଧ୍ୟ କିଛିଟା ଦୁର୍ବଳ ଲାଗି ରହିବ ଆଜ୍ଞା। ଚେଷ୍ଟା ବଳ ଜାରି ରଖିଲେ ସତ, କିନ୍ତୁ କର୍ମକ୍ଷେତ୍ରରେ କିଛିଟା ସଜାଗ ରହିବା ନିହାତି ଆବଶ୍ୟକ। ଚାକିରି କ୍ଷେତ୍ରରେ ମଧ୍ୟ କିଛିଟା ସହଯୋଗ, ଆପଣଙ୍କର ଅସହଯୋଗ ଆସିବାର ମଧ୍ୟ ସମ୍ଭାବନା ରହୁଛି। ବିଶେଷ ଭାବରେ ବିଜନେସ୍, ବେପାର ବାଣିଜ୍ୟ କ୍ଷେତ୍ରରେ ମଧ୍ୟ କିଛିଟା ପ୍ରତିବନ୍ଧକ ଲାଗି ରହିବ, ଅପବ୍ୟୟ ଲାଗି ରହିବ। ପରାକ୍ରମ ବଳରେ ଆପଣ ସାହସ ଏବଂ ପରାକ୍ରମ ଧୈର୍ଯ୍ୟ ସହିତ ଆଗେଇବେ ସତ, କିନ୍ତୁ ମେରୁଦଣ୍ଡ ସବୁବେଳେ ନଡ଼ବଡ଼ ରହିବ ଆଜ୍ଞା। ତେଣୁ ସେଥିପ୍ରତି ଜଗି ରହିବା ନିହାତି ଆବଶ୍ୟକ। କୌଣସି ନୂତନ ଯାନବାହନ ବା ଯଦି ଭୂ ସମ୍ପତ୍ତି କ୍ରୟ ବିକ୍ରୟ କରିବାକୁ ଚାହୁଁଥାନ୍ତି, ତାହେଲେ ମଧ୍ୟ ଟିକେ ଜଗି ରହି ଚଳିବେ। ଚୋରି, ଖଣ୍ଟ, ଟାଉଟରଙ୍କ ହାବୁଡ଼ରେ ପଡ଼ିବେ, ଯାହାଦ୍ୱାରା କି ଅପବ୍ୟୟ ବଢ଼ିବାର ସମ୍ଭାବନା ରହୁଛି। ଆର୍ଥିକ ସ୍ଥିତି ମଧ୍ୟ ଦୁର୍ବଳ ହେଇଯିବ ଆଜ୍ଞା। ପାରିବାରିକ ସମସ୍ୟା ନ କହିଲେ ଚଳେ। ସ୍ୱାସ୍ଥ୍ୟ ପ୍ରତି ଟିକେ ସଜାଗ ରହିବା ନିହାତି ଆବଶ୍ୟକ। ମନସ୍ତାପ ବଢ଼ିବା ସହିତ ଅଶାନ୍ତି ବାତାବରଣ ବଢ଼ିବ। ମାତୃସ୍ଥାନୀୟ ମା' ମାନଙ୍କ ପକ୍ଷରେ କିଛିଟା ପ୍ରଭାବ ପଡ଼ିବ ଆଜ୍ଞା। ମା' କିମ୍ବା ମାଉସୀ ବା ମାଇଁ, ଏମାନଙ୍କ ଉପରେ କିଛି ପ୍ରଭାବ ପଡ଼ିବ ଆଜ୍ଞା। ତା ସହିତ ଭୂ ସମ୍ପତ୍ତି କ୍ଷେତ୍ରରେ ମଧ୍ୟ କିଛିଟା ତ୍ରୁଟି ଲାଗି ରହିବ। 1/5/2024 ପରେ ବୃହସ୍ପତିଙ୍କର ଚଳନ ପରେ ବହୁ ମାତ୍ରା ନହେଲେ ବି କିଛି ମାତ୍ରାରେ ଆପଣ ପରିବର୍ତ୍ତନ ନିଶ୍ଚିନ୍ତ ଭାବରେ ରହିବ ଆଜ୍ଞା। ବିବାହ ଆଦି ଶୁଭ ମାଙ୍ଗଳିକ କ୍ଷେତ୍ରରେ ସହଯୋଗ ମିଳିବ, ଆର୍ଥିକ ସ୍ଥିତିରେ ସୁଧାର ଆସିବ, ସନ୍ତାନ ସୁଧ କ୍ଷେତ୍ରରେ ମଧ୍ୟ ଆପଣ ସହଯୋଗ ପାଇବେ, ବନ୍ଧୁ ସହଯୋଗ ପାଇବେ। ଆର୍ଥିକ ସ୍ଥିତିରେ ମଧ୍ୟ ବହୁତ ପରିବର୍ତ୍ତନ ଯୋଗ ନିଶ୍ଚିନ୍ତ ଭାବରେ ରହିବ। ତା ସହିତ ବନ୍ଧୁ ସହଜ, ନୂତନ ବନ୍ଧୁ ଲାଭ ଯୋଗ ରହିଛି। ସନ୍ତାନ ସନ୍ତତି, ନୂତନ ଯେଉଁ ସନ୍ତାନ ସନ୍ତତି କ୍ଷେତ୍ରରେ ମଧ୍ୟ ଆପଣ ଲାଭ ଯୋଗ ରହିଛି। ବିଦେଶ ଯାତ୍ରା, ବିଦେଶୀ ପୁଞ୍ଜି କ୍ଷେତ୍ରରେ ଆପଣ ସହଯୋଗ ପାଇବେ। ପାରିବାରିକ କ୍ଷେତ୍ରରେ ମଧ୍ୟ ସୁଧାର ନିଶ୍ଚିନ୍ତ ଭାବରେ ଆସିବ ଏବଂ କୌଣସି ଧର୍ମ ଆନୁଷ୍ଠାନିକ କ୍ଷେତ୍ରରେ ମଧ୍ୟ ଆପଣ ସହଯୋଗ ପାଇବେ। ରାଜନୈତିକ କ୍ଷେତ୍ରରେ ମଧ୍ୟ କିଛିଟା ସହଯୋଗ ନିଶ୍ଚିତ ରହିବ ଆଜ୍ଞା। ତେଣୁ ପ୍ରତ୍ୟହ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର, ଶିବଙ୍କର ଆରାଧନା କରନ୍ତୁ, ଗୁରୁ ଗୁରୁଜନଙ୍କର ଟିକେ ଆଶୀର୍ବାଦ ନିଅନ୍ତୁ, ପ୍ରତ୍ୟହ ଗାଈକୁ ଆଉ କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଦେଖିବେ ଏଥିରେ ବହୁତ ଶୁଭ ମଙ୍ଗଳଦାୟକ ରହିବ। ୟା ପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ କୁମ୍ଭ ରାଶି ବିଷୟରେ। କୁମ୍ଭ ରାଶି ଜନ୍ମରେ ଶନି, ଦ୍ୱିତୀୟରେ ରାହୁ, ତୃତୀୟରେ ବୃହସ୍ପତି, ଆପଣଙ୍କର ଅଷ୍ଟମରେ ରହିଲେ କେତୁ ଆଜ୍ଞା। ବହୁତ ଅଶୁଭ ଫଳଦାୟକ ରହୁଛି ଆଜ୍ଞା। ମନସ୍ତାପ, ଅପବ୍ୟୟ, ଚୋରି, ଖଣ୍ଟମାନଙ୍କ ଦ୍ୱାରା ପ୍ରତିଘାତ, ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇବା, ଭାତୃ ବିବାଦ, ସ୍ୱଜନ ବିରୋଧ, ସାମୟିକ ଦୁର୍ଘଟଣା, ତନ୍ତ୍ର ଭୂତାଣୁଜନିତ କଷ୍ଟ, କୌଣସି ସରୀସୃପ ଦ୍ୱାରା ଆଘାତ ମଧ୍ୟ ମିଳିଯିବ ଆଜ୍ଞା, ଯାହାକି ବହୁତ ସାଂଘାତିକ ସମୟ ରହୁଛି ଆଜ୍ଞା। 2024 ଆପଣଙ୍କ ପାଇଁ କେବେ ଶୁଭଦାୟକ ନୁହେଁ। ସବୁବେଳେ ସଜାଗ ରହିବା ନିହାତି ଆବଶ୍ୟକ ଏବଂ ସବୁବେଳେ ଈଶ୍ୱରଙ୍କର ଶରଣାପନ୍ନ ହେବା ପାଇଁ ଚେଷ୍ଟା କରନ୍ତୁ। ବିଶେଷ ଭାବରେ ଆପଣଙ୍କ ସ୍ୱାସ୍ଥ୍ୟ, କର୍ମ ଚାକିରି କ୍ଷେତ୍ରରେ ଉନ୍ନତି କ୍ଷେତ୍ରରେ ପ୍ରତିଘାତ ଆସିବାର ସମ୍ଭାବନା ରହୁଛି। ବ୍ୟବସାୟ ବାଣିଜ୍ୟରେ ମଧ୍ୟ ବହୁତ କଷ୍ଟଦାୟକ ରହୁଛି। ବୃହସ୍ପତି ଚଳନ ହେଲେ ମଧ୍ୟ ତୃତୀୟରୁ ଚତୁର୍ଥକୁ ଯିବେ ଆଜ୍ଞା, ଆହୁରି କଷ୍ଟଦାୟକ ରହୁଛି। ବିବାହ ଆଦି ସବୁ ମାଙ୍ଗଳିକ କ୍ଷେତ୍ରରେ ଆପଣ ପ୍ରତିବନ୍ଧକ ଲାଗି ରହିବ। ଅଶାନ୍ତିର ବାତାବରଣ ନେଇ ଆପଣ ବିଚଳିତ ରହିବେ। ପାରିବାରିକ ସମସ୍ୟା ନ କହିଲେ ଚଳେ। ଆର୍ଥିକ ସ୍ଥିତି ବହୁତ ଦୁର୍ବଳ ରହିବ ଆଜ୍ଞା। ଚୋର ଖଣ୍ଟ, ଅପବ୍ୟୟ, ଅଶାନ୍ତି, ଅର୍ଥହାନି, ମାନହାନି, ମାନେ ସମ୍ମାନହାନି, ବହୁ ପ୍ରକାର ସମସ୍ୟା ନେଇ ଆପଣ ଏଇ 2024 ଆପଣ ଗତି କରିବେ ଆଜ୍ଞା। ସେଥିପ୍ରତି ସବୁବେଳେ ସଜାଗ ରହିବା ନିହାତି ଆବଶ୍ୟକ ଏବଂ ଈଶ୍ୱରଙ୍କ ପାଖରେ ନିଜକୁ ସମର୍ପଣ କରିବା ପାଇଁ ଚେଷ୍ଟା କରନ୍ତୁ, କାରଣ ଈଶ୍ୱରଙ୍କ ପାଖରେ ସମର୍ପଣ କଲେ ଏଇ ଯେଉଁ ସମସ୍ୟା ଗୁଡ଼ିକ ରହୁଛି ନିଶ୍ଚିତ ଆପଣଙ୍କ ପାଇଁ ସୁଧାର ଆସିବ। ପ୍ରତ୍ୟହ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ ଏବଂ ଶନିବାର ଆପଣ ସୋମବାର ଦିନ, ସୋମବାର ହେଉ ବା ଯେକୌଣସି ପ୍ରତିଦିନ ଶିବ ମନ୍ଦିର ଶିବ ଦର୍ଶନ ଟିକେ କରନ୍ତୁ ଏବଂ ନିଜକୁ ସବୁବେଳେ ଈଶ୍ୱରଙ୍କ ପାଖରେ ନିଜକୁ ସମର୍ପଣ କରନ୍ତୁ, କାରଣ ବର୍ତ୍ତମାନ ଏଇ ଯେଉଁ 2024 12 ରାଶି ଭିତରେ ବିଶେଷ ଭାବରେ ଆପଣ 2024 ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହୁଛି। ପ୍ରତ୍ୟହ ଦିନ ଗାଈ କୁଆ କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଶିବ ମନ୍ଦିର ଶିବ ଦର୍ଶନ କରନ୍ତୁ ଆଉ ବିଶେଷ ଭାବରେ ଗୁରୁ ଗୁରୁଜନଙ୍କର ଟିକେ ଆଶୀର୍ବାଦ ନିଅନ୍ତୁ। ନିଶ୍ଚିତ ଭାବରେ ଏବର୍ଷର ସ୍ଥିତି ଆପଣଙ୍କୁ ନିଶ୍ଚିତ ଭାବରେ ବହୁ କ୍ଷେତ୍ରରେ ଆପଣଙ୍କୁ ଶୁଭ ମଙ୍ଗଳଦାୟକ ଭାବରେ ଗତି କରାଇବାକୁ ନେବ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ ମୀନ ରାଶି ବିଷୟରେ। ମୀନ ରାଶି ଆପଣଙ୍କର ଜନ୍ମରେ ରାହୁ, ଦ୍ୱିତୀୟରେ ବୃହସ୍ପତି, ସପ୍ତମରେ କେତୁ ଏବଂ ଆପଣଙ୍କର ଦ୍ୱାଦଶରେ ରହିଲେ ଶନି। ଜନ୍ମ ଶନି ସପ୍ତାହ ଆରମ୍ଭ ହୋଇଯାଉଛି। ଦ୍ୱିତୀୟରେ ବୃହସ୍ପତି ବର୍ତ୍ତମାନ ସ୍ଥିତି ଅନୁସାରେ ଆପଣଙ୍କର ମଧ୍ୟମରୁ ବହୁତ ଶୁଭ, ମଧ୍ୟମରୁ କିଛିଟା ଶୁଭ ଫଳ ଯଦି ରହୁଛି, ବିବାହ ଆଦି ଶୁଭ ମାଙ୍ଗଳିକ କ୍ଷେତ୍ରରେ ଆପଣ ସହଯୋଗ ମିଳିବ, କିନ୍ତୁ ମାନସିକ ଅଶାନ୍ତି, ପାରିବାରିକ ଅଶାନ୍ତି ଏବଂ ସ୍ୱାସ୍ଥ୍ୟଜନିତ କଷ୍ଟ, ତା ସହିତ କୌଣସି ପ୍ରକାର ସାମୟିକ ଦୁର୍ଘଟଣା ମଧ୍ୟ ଲାଗି ରହିବ ଆଜ୍ଞା। କିନ୍ତୁ ମେ ମାସ ଭିତରେ ବିବାହ ଆଦି ଶୁଭ ମାଙ୍ଗଳିକ କ୍ଷେତ୍ରରେ ଆପଣ ସହଯୋଗ ପାଇବା ସହିତ ବେପାର ବାଣିଜ୍ୟରେ କିଛିଟା ଉନ୍ନତି ଅଛି, ଚାକିରିରେ ମଧ୍ୟ କିଛିଟା ସ୍ଥଗିତ ରହିବ ଏବଂ ଭୂ ସମ୍ପତ୍ତି ଯାନବାହନ କ୍ରୟ ବିକ୍ରୟ କ୍ଷେତ୍ରରେ କିଛିଟା ସହଯୋଗ ପାଇବେ। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ କିଛିଟା ସହଯୋଗ ପାଇବେ। ଆର୍ଥିକ ସ୍ଥିତିରେ କିଛିଟା ସୁଧାର ଆସିବ। କିନ୍ତୁ 1/5/2024 ପରେ ଆପଣଙ୍କ ପାଇଁ ବହୁତ ଅଶୁଭ ଫଳଦାୟକ ରହୁଛି ଆଜ୍ଞା, କାରଣ ବୃହସ୍ପତି ଦ୍ୱିତୀୟରୁ ତୃତୀୟ ସ୍ଥାନକୁ ଯିବେ। ଜନ୍ମରେ ରାହୁ ରହିବେ, ସପ୍ତମରେ କେତୁ ରହିବେ, ଦ୍ୱାଦଶରେ ଆପଣ ଶନି ରହିଲେ, ସମସ୍ତେ ପରସ୍ପରକୁ ଆଣ୍ଟି ଭାବରେ ରହିଲେ ଆଜ୍ଞା। ସାମୟିକ ଦୁର୍ଘଟଣା, ମାନସିକ ଅଶାନ୍ତି, ପାରିବାରିକ ସମସ୍ୟା, ମାନେ ସ୍ୱାସ୍ଥ୍ୟ, ବିଶେଷ ଭାବରେ ସ୍ୱାସ୍ଥ୍ୟ, ମାନସିକ, ପାରିବାରିକ, ଆର୍ଥିକ, ଚାରିଟା ଜିନିଷ ଆଜ୍ଞା ଆମର ସବୁଠାରୁ ବଡ଼ ଜିନିଷ। କିନ୍ତୁ ଏଇ ଜିନିଷ ଗୁଡ଼ିକ ନିଶ୍ଚିତ ଭାବରେ ଆପଣଙ୍କୁ ଦୁର୍ବଳ କରିଦେବ ଆଜ୍ଞା। ଅଶାନ୍ତିର ବାତାବରଣ ବଢ଼ିଯିବ। ଯାନବାହନ ଭୂ ସମ୍ପତ୍ତି କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ ପ୍ରତିବନ୍ଧକ ଲାଗି ରହିବ। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ମଧ୍ୟ ପ୍ରତିବନ୍ଧକ ରହିବ। କର୍ମ କ୍ଷେତ୍ରରେ ମଧ୍ୟ ପ୍ରତିବନ୍ଧକ, ଚାକିରିରେ ଉନ୍ନତି ପଦୋନ୍ନତି ଜାଗାରେ ସ୍ଥିରତା ରହିବା ଜାଗାରେ ମଧ୍ୟ ଦରକାର ପଡ଼ିଲେ ବିଚଳିତ ରହିବେ। ବେପାର ବାଣିଜ୍ୟରେ ହାନି ନିଶ୍ଚିତ ଭାବରେ ଲାଗି ରହିବ ଆଜ୍ଞା। ସ୍ୱାସ୍ଥ୍ୟଜନିତ କଷ୍ଟ ତ ବଢ଼ିଯିବ। ବିଦେଶ ପୁଞ୍ଜି, ବିଦେଶ ଯାତ୍ରା କ୍ଷେତ୍ରରେ ମଧ୍ୟ ବିଫଳ ହେବେ। ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇବେ। ବିଶେଷ ଭାବରେ ଆପଣ ସବୁଠାରୁ ବଡ଼ ଜିନିଷ ହେଲା ପାରିବାରିକ ସ୍ଥିତି। ପାରିବାରିକ ସ୍ଥିତି ବହୁତ ଜଟିଳକୁ ଆସିଯିବ ଆଜ୍ଞା। ଅର୍ଥର ହିଁ ଅନର୍ଥ ସୃଷ୍ଟି ହେବ ଏବଂ ଛୋଟ ଛୋଟ କଥା ନେଇ ମାନସିକ ବିକୃତ ଭାବ ବଢ଼ିଯିବ। ପର କାନକୁଆ କଥା ନେଇ ଆପଣ ପାରିବାରିକ ବଢ଼ିଯିବ ଆଜ୍ଞା, ସମସ୍ୟା ଗୁଡ଼ା ବଢ଼ିଯିବ। ସେଥିପ୍ରତି ସଜାଗ ରହିବା ନିହାତି ଆବଶ୍ୟକ। 2024 ମେ ପରଠାରୁ ଆପଣଙ୍କ ପାଇଁ ବହୁତ ଅଶୁଭ ଫଳଦାୟକ ରହୁଛି ଆଜ୍ଞା। ପ୍ରତ୍ୟହ ଦିନ ଗାୟତ୍ରୀ ମନ୍ତ୍ର ଟିକେ ଜପ କରନ୍ତୁ, ଗଣେଶଙ୍କର ସ୍ତୁତି ପ୍ରାର୍ଥନା ଉପାସନା ଟିକେ କରନ୍ତୁ ଆଉ ଗାଈ କୁଆ କୁକୁର ଏମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ପ୍ରତ୍ୟହ ଦିନ ଗାୟତ୍ରୀ ମନ୍ତ୍ରକୁ ଜପ କରିବା ନିହାତି ରଖନ୍ତୁ ଆଜ୍ଞା, ଆପଣଙ୍କ ପାଇଁ ବହୁତ ଶୁଭ ମଙ୍ଗଳଦାୟକ ରହିବ। ଦର୍ଶକ ବନ୍ଧୁ, ଇଏ ତ ଗଲା 12 ଗୋଟି ରାଶିର ଶୁଭାଶୁଭ ଫଳ ବିଷୟରେ। ଆମେ ତ ପ୍ରତ୍ୟେକ ରାଶିର ଅଶୁଭ ଫଳ ଥିଲେ ମଧ୍ୟ କିନ୍ତୁ ନକ୍ଷତ୍ର ଅନୁସାରେ ବହୁତ ପରିବର୍ତ୍ତନ ଯୋଗ ଫଳ ରହୁଛି ଆଜ୍ଞା। ନକ୍ଷତ୍ର ଅନୁସାରେ ଯେଉଁ ପ୍ରକାର ଫଳ ରହୁଛି ସେ ହେଉଛି ଆଜ୍ଞା ଭିନ୍ନ ଅଙ୍ଗ। ତେଣୁ ରାଶି ଫଳକୁ ମୁଁ ଦେବା ପାଇଁ ଚାହୁଁନଥିଲି ଆଜ୍ଞା। ଆପଣଙ୍କ ୟା ପୂର୍ବରୁ ଆମର ଯେଉଁ ଭିଡ଼ିଓ ଯାଇଛି ଦେଖିବେ, ବ୍ଲଡ଼ ଗ୍ରୁପ୍ ମାଧ୍ୟମରେ ଆମେ ଦେଇଛୁ, ବ୍ଲଡ଼ ଗ୍ରୁପ୍ ମାଧ୍ୟମରେ କେଉଁ ମାସ ଶୁଭ, କେଉଁ ମାସ ଅଶୁଭ ଏବଂ ସେ ମାସରେ କି ପ୍ରକାର ଶୁଭ ଫଳ ମିଳିବ, କି ପ୍ରକାର ଅଶୁଭ ଫଳ ମିଳିବ। ଅଙ୍କ ଗଣିତ ହିସାବରେ ମଧ୍ୟ ଆମେ ଯେଉଁ ଗବେଷଣା ଚାଲି ରଖିଥିଲୁ, ସେଇ ଗବେଷଣା ଅନୁସାରେ ଅଙ୍କଗଣିତ ଅନୁସାରେ ଶୁଭ ଅଶୁଭ ମାସ ବର୍ଷ ଦିଆଯାଇଛି ଆଜ୍ଞା। ତାକୁ ମଧ୍ୟ ନିଶ୍ଚିତ ଭାବରେ ଆପଣ ଆମ ଭିଡ଼ିଓକୁ ଦେଖନ୍ତୁ। ଦର୍ଶକ ବନ୍ଧୁ, ନିୟମିତ ଆମ ଭିଡ଼ିଓକୁ ଦେଖନ୍ତୁ, ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ସବୁବେଳେ ଅନ୍ ରଖନ୍ତୁ। ପ୍ରତ୍ୟେକ ଭିଡ଼ିଓ ଆପଣଙ୍କ ପାଖକୁ ଯେକୌଣସି ପ୍ରକାରର ଦୁର୍ଲଭ ଭିଡ଼ିଓ ମୁଁ ଆପଣଙ୍କୁ ଦେଉଛି, ଆପଣ ତାକୁ ଭଲ ଭାବରେ ତର୍ଜମା କରନ୍ତୁ ଆଉ ତର୍ଜମା ସହିତ ଆପଣ ମତାମତ ନିଶ୍ଚିତ ଆମକୁ ଜଣାନ୍ତୁ। ଦର୍ଶକ ବନ୍ଧୁ, ଯଦି ବାସ୍ତୁ ବିଷୟରେ କିଛି ଜାଣିବାକୁ ଚାହୁଁଥାନ୍ତି, ତାହେଲେ ଆପଣଙ୍କ ବାସ୍ତୁର ସମସ୍ୟା ନେଇ ଆପଣ ତ ବହୁତ ଭିଡ଼ିଓ ଆପଣ ଚାଲିଛି, ତାକୁ ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ। ଯଦି କୌଣସି ପ୍ରକାର ତ୍ରୁଟି ରହୁଛି, ଘର ଉପରେ କୌଣସି ବିଶୃଙ୍ଖଳା ରହୁଛି ବା ଯଦି ଘର ଭିତରେ ରୋଗ, ଶୋକ, ଅର୍ଥ ଅନାଟନ, କଳି ଝଗଡ଼ା, ପାରିବାରିକ ସମସ୍ୟା ଯଦି ସୃଷ୍ଟି ହେଉଥାଏ, ତାହେଲେ ସେ ଘରର ସମସ୍ତ ଧୂଳି ଓଳେଇକି ତାକୁ ଆଣନ୍ତୁ। ସେ ଧୂଳିତକ ଆଣି ଅଳିଆକୁ ଫୋପାଡ଼ି ଧୂଳିତକ ଧରିକି ଆସିବେ। ଯେତିକି ଧୂଳି ହେବ ତାକୁ ଧରିକି ଆସନ୍ତୁ, ଆମେ ଦେଖିବା ତା ଭିତରେ କ'ଣ ରହୁଛି। ଯଦି ଆବଶ୍ୟକ ପଡ଼େ ନିଜେ ଯାଇ ତା'ର ସମାଧାନ କେମିତି କରାଯିବ ସେ ବିଷୟରେ ଆମେ ତର୍ଜମା ମଧ୍ୟ କରୁଛୁ, ସମସ୍ୟାର ସମାଧାନ ମଧ୍ୟ କରାଯାଉଛି। ସେହିଭଳି ବ୍ୟକ୍ତିଗତ ଭାବରେ ଯଦି କୌଣସି ରୋଗ, କଷ୍ଟ, କର୍ମକ୍ଷେତ୍ରରେ ପ୍ରତିବନ୍ଧକ, ମାନସିକ ଅଶାନ୍ତି ବା କୌଣସି ପାରିବାରିକ ଅଶାନ୍ତି, ଆର୍ଥିକ ତ୍ରୁଟି ରହୁଛି, ତାହେଲେ ମଧ୍ୟ ଆପଣ ଆମ ସହିତ ଯୋଗାଯୋଗ କରନ୍ତୁ, ବ୍ୟକ୍ତିଗତ ଯୋଗାଯୋଗ କରନ୍ତୁ। କାରଣ ଆମ ପାଖରେ ହସ୍ତରେଖା, କପାଳ ରେଖା, ବ୍ଲଡ଼ ଗ୍ରୁପ୍, ତା ସହିତ ଜାତକ ପ୍ରାୟତଃ ଆଜ୍ଞା ଭୁଲ ରହୁଛି। କାରଣ ଜାତକକୁ ଯଦି ଆମେ ସଂଶୋଧନ କରିବାକୁ ଯାଉଛେ, ବ୍ଲଡ଼ ଗ୍ରୁପ୍, ହସ୍ତରେଖା, କପାଳ ରେଖା ନ ଦେଖିବା ପର୍ଯ୍ୟନ୍ତ ଜାତକ ବିଚାର କରିବା ଠିକ୍ ନୁହେଁ। ଆପଣ ଅନଲାଇନ୍ରେ ଜାତକ ପଠାଇଲେ ମଧ୍ୟ ଆମେ ବିଚାର କରିପାରୁନୁ। କାହିଁକି ନା ଜାତକର ତ୍ରୁଟି ରହୁଛି, ତାକୁ କିଏ ସମାଧାନ କରିବ? ତେଣୁ ଜାତକର ତ୍ରୁଟିକୁ ସମାଧାନ କରିବା ପାଇଁ ହେଲେ ଆପଣଙ୍କର ହସ୍ତରେଖା, କପାଳ ରେଖା, ବ୍ଲଡ଼ ଗ୍ରୁପ୍ ଏ ତିନୋଟି ଜିନିଷ ନିହାତି ଆବଶ୍ୟକ ପଡ଼ୁଛି। କାରଣ ଆପଣଙ୍କର ସ୍ୱାସ୍ଥ୍ୟ ରୋଗ କି ପ୍ରକାର ରୋଗ, କି ପ୍ରକାର ସମସ୍ୟା, କେଉଁ କାରଣରେ ସମସ୍ୟାଟା ଘଟୁଛି ସେ ବିଷୟରେ ଆମେ ଜାଣିବା କେମିତି ଏବଂ ସେଇଟା ସମାଧାନ ହେବ କେମିତି? ସେଥିପ୍ରତି ବ୍ୟକ୍ତିଗତ ନିହାତି ଆସିବା ପାଇଁ ଚେଷ୍ଟା କରନ୍ତୁ ଆଜ୍ଞା। କାରଣ ଯାହାହେଲେ ବି ଅନଲାଇନ୍ରେ ଆପଣ ଡିପୋଜିଟ୍ କଲେ ମଧ୍ୟ ଯାହା ଆପଣଙ୍କର ଯେଉଁ ଆମେ ଦେଉଛୁ, ଯେଉଁ ପାରିଶ୍ରମିକ ନେଉଛୁ, ଆପଣ ବ୍ୟକ୍ତିଗତ ଆସିଲେ ମଧ୍ୟ ସେଇ ପରିଶ୍ରମ ନେଉଛୁ। କିନ୍ତୁ ସେଇ ପରିଶ୍ରମ ଅନୁସାରେ ଆପଣଙ୍କୁ ଯଦି ସାଟିସ୍ଫାକ୍ସନ୍ ନ ଦେଇପାରିଲୁ, ଯଦି ଆପଣଙ୍କ ମତାମତ, ଆପଣଙ୍କର ମାନସିକ ସ୍ତରରେ ଆପଣ ଖୁସି ନ ହୋଇପାରିଲେ ଲାଭ କ'ଣ ହେବ? ଯେଉଁ ପ୍ରତିକାର ଆମେ କରୁଛେ, ଗ୍ରହ ପୂଜା ହେଉ ବା ଆମେ ଯେଉଁ ରତ୍ନ ବା ରୁଦ୍ରାକ୍ଷ ଯନ୍ତ୍ର ଯାହା ବି ଆମେ ପ୍ରୟୋଗ କରୁଛୁ, ଯେଉଁ ପ୍ରୟୋଗ ମାଧ୍ୟମରେ ଦେଉଛେ, ତାକୁ ମଧ୍ୟ ଆମେ ଗ୍ୟାରେଣ୍ଟିରେ ରଖୁଛୁ, ଯାହାକି 90 ଦିନରେ ଥରେ ରିଚେକ୍ କରନ୍ତୁ, 6 ମାସରେ 180 ଡେଜ୍ ଅର୍ଥାତ୍ 180 ଦିନ ଭିତରେ ଆସିକି ଯୋଗାଯୋଗ କରିବାକୁ ଚେଷ୍ଟା କରିବେ। କଲେ କ'ଣ ହେଉଛି, ଯଦି ଆପଣଙ୍କର କୌଣସି ପ୍ରକାର ତ୍ରୁଟି ଥାଏ ତାହେଲେ ଆମେ ସମାଧାନ କରିବୁ। ଯଦି କୌଣସି ତ୍ରୁଟିରେ ଆମେ ସମାଧାନ ନ କରିପାରୁ, ତାହେଲେ ଆପଣଙ୍କର ଯେଉଁ ଜମା କରିଥିବା ମୂଲ୍ୟ ତାକୁ ଆମେ ଫେରସ୍ତ ମଧ୍ୟ କରାଯାଇପାରୁଛି। ଦର୍ଶକ ବନ୍ଧୁ, କୌଣସି ପ୍ରକାର ଲୋଭ ଶକ୍ତି ବା କୌଣସି ଆପଣଙ୍କର ଯେଉଁ ଆତ୍ମ ଅହଂ ଶକ୍ତି ନେଇ ଆମେ ଏ ସଂସ୍ଥାକୁ ପରିଚାଳନା କରିବା ପାଇଁ ଚେଷ୍ଟା କରୁନାହୁଁ। ସବୁବେଳେ ଚେଷ୍ଟା କରୁଛୁ ସୁଖୀ ବସେ ସଂସାର ସବେ ଦୁଃଖୀ ନ ରହେ କହେ। ଗୋଟେ ଦୋଷୀ ପର ଦଣ୍ଡ ନ ପାଉ, ଗୋଟେ ନିର୍ଦ୍ଦୋଷୀ ଯେମିତି ଦଣ୍ଡ ନ ପାଉ। ତେଣୁ ସେହି ଅନୁସାରେ ଏ ଯେଉଁ ମେଡ଼ିକାଲ ଆଷ୍ଟ୍ରୋଲୋଜି, ବାସ୍ତୁ ଆଣ୍ଡ ମେଡ଼ିକାଲ ଆଷ୍ଟ୍ରୋଲୋଜି ଆମର ଧାରା ରହୁଛି, ଏଇଟା ଆଷ୍ଟ୍ରୋନୋମି ସାଇନ୍ସ ମାଧ୍ୟମରେ ଆମେ ରିସର୍ଚ୍ଚ ଗବେଷଣା ଚାଲୁ ରଖିଛୁ। ତେଣୁ ସେଥିପାଇଁ ଆପଣଙ୍କ ଅନୁରୋଧ, ଯଦି କୌଣସି ବ୍ୟକ୍ତିଗତ ଜାଣିବାକୁ ଚାହୁଁଥାନ୍ତୁ, ବାସ୍ତୁ ବିଷୟରେ ହେଉ ବା ଆପଣ ଘର ବିଷୟରେ ହେଉ, ଆପଣ ନିଜର ବ୍ୟକ୍ତିଗତ ଜାତକ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚୟ ଉପସ୍ଥିତ ରୁହନ୍ତୁ। ଯଦି ଜାତକ ନାହିଁ ମଧ୍ୟ ଚିନ୍ତା କରନ୍ତୁ ନାହିଁ, ହସ୍ତରେଖା, କପାଳ ରେଖା ଏବଂ ବ୍ଲଡ଼ ଗ୍ରୁପ୍ ମାଧ୍ୟମରେ ଆମେ ଗ୍ୟାରେଣ୍ଟି ଗବେଷଣା ଚାଲୁ ରଖିବା ସହିତ ଗ୍ୟାରେଣ୍ଟି ଚିକିତ୍ସା ମଧ୍ୟ ଆମେ କରୁଛୁ। ରହୁଛି ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହୋଇଗଲାଣି, ପୁଣି ଦେଖାହେବ ଆଗାମୀ ଅଧ୍ୟାୟ ପୁଣି ଏକ ଛୋଟ ବିଷୟବସ୍ତୁକୁ ନେଇ। ରହୁଛି, ନମସ୍କାର।